ବାର ମାସରେ 13 ପର୍ବପର୍ବାଣୀ ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମା ଏକ ପର୍ବ ଅଟେ, ଯାହା ଭାଇ ଓ ଭଉଣୀଙ୍କ ମଧ୍ୟରେ ଥିବା ଭଲ ପାଇବାକୁ ଦର୍ଶାଇଥାଏ। କ'ଣ ଆପଣ ଜାଣିଛନ୍ତି ଏହି ଉତ୍ସବ କ'ଣ ପାଇଁ ପାଳନ କରାଯାଏ? ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା କିଛି ପୌରାଣିକ କାହାଣୀ। ରାଜା ବଳି ଓ ରାଣୀ ଲକ୍ଷ୍ମୀଙ୍କ ବିଷୟରେ। ରାକ୍ଷସଙ୍କ ରାଜା ବଳି 110 ଯଜ୍ଞ ପୂରା କରିଥିବାରୁ ଦେବତାଙ୍କ ମଧ୍ୟରେ ଡର ଉତ୍ପନ୍ନ ହେଉଥିଲା ଯେ ରାଜା ବଳି ତାଙ୍କର ଶକ୍ତି ଦ୍ୱାରା ସ୍ୱର୍ଗଲୋକକୁ ନିଜ ଅଧିକାରକୁ ନେଇଯିବେ। ଏଥିଲାଗି ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ରକ୍ଷା ପାଇଁ ଯାଇଥିଲେ। ତାହାପରେ ଭଗବାନ ବିଷ୍ଣୁ ବଳିଙ୍କ ଠାରୁ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ବାମନ ଅବତାର ନେଇଥିଲେ। ଭଗବାନ ବିଷ୍ଣୁ ବାମନ ରୂପରେ ବଳିଙ୍କ ପାଖକୁ ଯାଇ 3 ପାଦ ଭୂମିର ଭିକ୍ଷା ମାଗିଥିଲେ ଏବଂ ରାଜା ବଳି ତାଙ୍କୁ 3 ପାଦ ଭୂମିର ଭିକ୍ଷା ମଧ୍ୟ ଦେଇଥିଲେ। ଭଗବାନ ବିଷ୍ଣୁ ତାଙ୍କର 3 ପାଦ ମଧ୍ୟରୁ ଗୋଟିଏ ପାଦ ସ୍ୱର୍ଗ ଆଉ ଗୋଟିଏ ପାଦରେ ପୃଥିବୀକୁ ନେଇଥିଲେ। ଯେତେବେଳେ ଭଗବାନଙ୍କ ତୃତୀୟ ପାଦ ବଢ଼ିଲା, ରାଜା ବଳି କ'ଣ କରିବେ ଭାବି ନିଜ ମସ୍ତକକୁ ପ୍ରଭୁଙ୍କ ଚରଣରେ ରଖିଲେ ଏବଂ କହିଲେ, ଆପଣ ତୃତୀୟ ପାଦ ମୋ ଉପରେ ରଖିଦିଅନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ଖୁସି ହୋଇଯାଇଥିଲେ ଏବଂ ବଳିଙ୍କ ଠାରୁ ସ୍ୱର୍ଗ ଓ ପୃଥିବୀର ବସବାସ କରିବାର ଅଧିକାର ଛଡ଼ାଇ ନେଇଥିଲେ। ଏହାପରେ ବଳି ପାତାଳପୁରକୁ ଚାଲି ଯାଇଥିଲେ। ବଳି ନିଜର ଭକ୍ତି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ନିଜ ଆଖି ଆଗରେ ରହିବାର ପ୍ରତିଶ୍ରୁତି ମାଗିଥିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ହେବାକୁ ବଳିକୁ ପଡ଼ିଲା। ଏହା ଦେଖି ଦେବୀ ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଆଣିବାକୁ ଚାହୁଁଥିଲେ। ସେତେବେଳେ ତାଙ୍କୁ ନାରଦ ଏହି ସମସ୍ୟାର ସମାଧାନ ଦେଇଥିଲେ, ଯାହାପରେ ଦେବୀ ଲକ୍ଷ୍ମୀ ରାଜା ବଳିଙ୍କ ପାଖକୁ ଯାଇଥିଲେ, ତାଙ୍କୁ ରାକ୍ଷୀ ବାନ୍ଧିଲେ ଓ ତାଙ୍କୁ ନିଜର ଭାଇ ବନାଇଥିଲେ ଓ ଉପହାରରେ ମାତା ରାଜା ବଳିଙ୍କୁ ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ସେହିଦିନ ଶ୍ରାବଣ ମାସ ପୂର୍ଣ୍ଣିମା ଥିଲା। କୁହାଯାଏ ସେବେଠାରୁ ରାକ୍ଷୀ ପୂର୍ଣ୍ଣିମା ମନାଯାଏ। ଅନ୍ୟ ଏକ କଥା ଯାହା ଶ୍ରୀକୃଷ୍ଣ ଓ ଦ୍ରୌପଦୀଙ୍କ ମଧ୍ୟରେ ଜଡ଼ିତ। କିମ୍ବଦନ୍ତୀ ଅନୁସାରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ମହାଭାରତରେ ତାଙ୍କ ଭଉଣୀ ଭାବରେ ଗ୍ରହଣ କରିଥିଲେ। ଯେତେବେଳେ ଭଗବାନ କୃଷ୍ଣ ତାଙ୍କ ସୁଦର୍ଶନ ଚକ୍ର ସହିତ ଶିଶୁପାଳର ହତ୍ୟା କରିଥିଲେ, ସେତେବେଳେ ତାଙ୍କର ଆଙ୍ଗୁଠି କଟିଯାଇଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠି କଟିଯିବାରୁ ରକ୍ତର ସ୍ରୋତ ପ୍ରଭାବିତ ହେବାକୁ ଲାଗିଲା। ସେତେବେଳେ ଦ୍ରୌପଦୀ ତାଙ୍କ ବସ୍ତ୍ରର କିଛି ଖଣ୍ଡକୁ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ସେବେଠାରୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ତାଙ୍କ ଭଉଣୀ ଭାବରେ ଗ୍ରହଣ କରିଥିଲେ ଏବଂ ପ୍ରତ୍ୟେକ ପରିସ୍ଥିତିରେ ତାଙ୍କୁ ରକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯେତେବେଳେ କୌରବଙ୍କ ସଭା ମଝିରେ ଦ୍ରୌପଦୀଙ୍କ ଶାଢ଼ୀ ଖୋଲି ତାଙ୍କୁ ଅପମାନ କରିବାକୁ ଚେଷ୍ଟା କରୁଥିଲେ, ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରି ନିଜର ପ୍ରତିଶ୍ରୁତି ରକ୍ଷା କରିଥିଲେ। ସେବେଠାରୁ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତାହା ବଦଳରେ ଭାଇମାନେ ତାଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ନିହାତି କରିବେ।